ନା କେମିତି ରୋଷେଇ କରିବେ ଚାଲ ଦେଖିବା। କେମିତି ଆମ୍ବୁଲ ପକେଇ ବଢ଼ିଆ କିରି କରିବେ ଦେଖିବା ନା ଆଉ ରୋଷେଇଟା ଦେଖିବା ନା ଆଉ। କ'ଣ କଲ? ମାଛକୁ ଧୋଇ ଧାଇକି ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ଦେଇଛି। ଆଚ୍ଛା ଆଚ୍ଛା ତାକୁ ଏବେ ଭାଜିବି ଆଉ। ବଢ଼ିଆ ବଢ଼ିଆ ମାଗୁର ଭାରି ରକ୍ତକାରକ ମାଛ। ହଁ ଏଇଟା ଖାଲି ଧୋଇଲା ବେଳକୁ ଖାଲି ସରସର କିନା ଖସି ଯାଉଛି। ଝିଅନ୍ତା ଗୁଡ଼ାକ ପା ସବୁ। ଆଚ୍ଛା ହଉ ଠିକ ଅଛି ଚାଲି କରିବି ଆଉ। ହଉ ଯାଅ ଧୀରେ ଧୀରେ କି ମାଛ ଭାଜିବ ସିମ୍ପଲ ଗ୍ୟାସ ଭଳିଆ। ଆଉ ମାଛ ଭାଜିଦେଲି, ଆଳୁ ବି ଭାଜିଦେଲି। ବର୍ତ୍ତମାନ କଡ଼େଇରେ ତେଲ ପକେଇଦେଲି, ଫୁଟଣ ମଧ୍ୟ ପକେଇଦେଲି, କିଛି କଟା ପିଆଜ ପକେଇଦେଲି। କ'ଣ ଗୀତ ବୋଲୁଛ ନା କ'ଣ ବା? ହଁ ଗୀତ ଗାଇ ଗାଇ ରୋଷେଇ କରୁଛି ଆଉ। ତାପରେ ବର୍ତ୍ତମାନ ପିଆଜ ଭାଜି ହେଇଗଲା ପରେ ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ବାଟି ମସଲା ଆମର ବେସର ହବ ତାକୁ ମଧ୍ୟ ପକେଇଦେଲି। ପାଣି ପାଣି କରି ପକେଇବେ କାହିଁକି ନା ଖଦଡିଆ ଗୁଡାକ ପକେଇଲେ ଭଲ ଲାଗିବନି ପାଟିକୁ। ସେଇଠୁ ପକେଇ ଦେଇ ତାକୁ ମଧ୍ୟ ଟିକେ କଷି କାଷି ଦେଲି। ଗଲା ମସଲା କଷା ଚାଲିଛି। ହଳଦୀ ଗୁଣ୍ଡ ବି ପକେଇଦେଲି, ଲଙ୍କାଗୁଣ୍ଡ ପକେଇଦେଲି। ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ମସଲା କଷିଗଲା ପରେ ଯେଉଁ ଆଳୁ ଭାଜିକି ରଖିଥିଲି, ସାରୁ ବି ପକେଇଥିଲି ମ ତା ଦେହରେ ତାକୁ ଆମର ମସଲା କଷାରେ ପକେଇ ଦେଇକି ଘଣ୍ଟା ଘଣ୍ଟି କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆମର ପକେଇଦେଲି। ବୁଦ୍ଧି ଖର୍ଚ୍ଚ କରି କରୁଛ ଆଉ। ହଁ ମସଲା କଷା କଷି ହେଲେ ଆମର ଟମାଟୋ ବି କଟା ହେଇଥିଲା, ଟମାଟୋ କଟା ପକେଇକି ତାକୁ ମଧ୍ୟ କଷିଦେଲି। ଆରେ ଶାଗଟା ଧୋଇଦେଲି ଦେଖ କେତେ ସନସନିଆ ଶାଗ ହେଇଛି। ଛାତ ଉପରେ ଆମେ ସନସନିଆ ଖାଲି ତ ଲହୁଣୀ ଆଉ। ହଉ ଧନ୍ୟବାଦ ଧନ୍ୟବାଦ। ଥୋଇଦିଅ ଧନ୍ୟବାଦ ନିୟମ। ହଉ ଦିଅ ଦିଅ ଦିଅ। ବଢ଼ିଆ ଶାଗଟା ବଢ଼ିଆ ଧୋଇ ଦେଇଛ ଆଉ। ତାପରେ ମାଛ ଯେଉଁ ଭଜା ଥିଲା ତାକୁ ତରକାରୀରେ ପକେଇ ଦେଲି। ବହୁତ ସୁଆଦିଆ ମାଛଟା, ମାଛରେ କଣ୍ଟା ନାହିଁ, ବଢ଼ିଆ ଲାଗିବ। ଆମ୍ବୁଲ ତ ହେଲା ମୁଖ୍ୟ ଆଉ। ମେନ୍ ଜିନିଷ ହେଲା ଆମ୍ବୁଲ। ବେସର, କଞ୍ଚା ଲଙ୍କା ଆହୁରି ଗୋଟେ ରାଗ ରାଗ ଲାଗିବ। ତାକୁ ମଧ୍ୟ ତାପରେ କରିକି ଦେଖନ୍ତୁ ହେଇଗଲା ପ୍ରସ୍ତୁତ। ତାପରେ ଆମର ଧନିଆ ପତ୍ର କିଛି ପକେଇଦବା। ତାପରେ ଯେଉଁ ଶାଗ ଆମର ଆସିଥିଲା ଫ୍ରେଶ୍ ତାକୁ ଭାଜିଦେଲି। ବର୍ତ୍ତମାନ ଜେଜେଙ୍କ ପାଇଁକି ବାଢ଼ି ଦେଇ ଡାକିଦେଲି। ଇଚ୍ଛା ଥିଲା ମୋର ଟିକେ ମଟନ ଆଣିବ, ମଟନ। ଯାହା କହିଲେ ବିଭିନ୍ନ ପ୍ରକାର ଭେରାଇଟିର ମାଛ ମିଳୁଛି, ତୁ ଆଣୁନା। ମୁଁ କହିଲି ମୁଁ ତ ଆଣୁଛି ବଡ଼ ମାଛ ଆଣୁଛି, ଚୁନା ମାଛ, ମରଳି ମାଛ ଆଣୁଛି, ଥରେ କଉ ମାଛ ଆଣିଥିଲି। ଭେରାଇଟି ଆଉ କ'ଣ ଆଣିବି? କି ଭେରାଇଟି ଆଣିବି ଆଉ? ଆମର 4 ନମ୍ବରରେ ବହୁତ ପ୍ରକାରର ମିଳୁଛି। ପାମ୍ପଲେଟ ବହୁତ ପ୍ରକାର ମିଳୁଛି, ସବୁ ପ୍ରକାର। ଅକ୍ଟୋପାସ ବି ମିଳୁଛି ଗୋଟେ କ'ଣ? ସେ ଅକ୍ଟୋପାସ ବନ୍ଦ କର, ଏଟା କିଏ ଖାଇବ? ଯେ ମାନେ ଯୋଉ ମାନେ ପାମ୍ପଲେଟ ମାଛ ସବୁ ପ୍ରକାର ମାଛ ମିଳେ, ଚିଙ୍ଗୁଡ଼ି ଭଲ ଭଲ ଜିନିଷ ମିଳେ। ଗଲା ବେଳକୁ ଆଜି ବିଶ୍ୱାସ କରିବେନି, ମାଗୁର ମାଛ ଛୋଟ ଛୋଟ ଏଇ ଯୋଉ ପୁଳାଏ ମାଗୁର ମାଛ ଛୋଟ ହେଇ ଚାଲିଥାନ୍ତି। ଦେଖି ତ ଲୋଭ ହେଲା। ଆଉ ମାଗୁର ମାଛଟା ଦେହ ପାଇଁ ବହୁତ ଭଲ, ରକ୍ତକାରକ ମାଛଟିଏ। ଦେଶୀ ମାଛ ଭାରି ବଢ଼ିଆ ଲାଗେ ଖାଇବାକୁ, କଣ୍ଟା ନାହିଁ। ତେଣୁକରି ଏଇଟା ରକ୍ତକାରକ ମାଛ। ତେଣୁକରି ନାହିଁ, ଚିକଣ ଦେହଟା, ଚିକଣ ଦେହ। କାତି ନାହିଁ, ଚିକଣ ଦେହ। ତ ମୁଁ କହିଲି ଟିକେ ଆମ୍ବୁଲ ପଡ଼ିବ, ଆଳୁ ପଡ଼ିବ, ସାରୁ ପଡ଼ିକିରି ଟିକେ ତରକାରୀଟା ମାନେ ଯୋଉ ବେସର ଟିକେ ହେଇଗଲେ ତା ମଜା ଉଠେଇଦବ ଏକଦମ। ତା ସାଙ୍ଗେ ଟିକେ ଖାଲି କଞ୍ଚା ଲଙ୍କା ଚକଟି ଦେବା ଦରକାର। କଞ୍ଚା ଲଙ୍କାଟା ଚକଟି ଦେଲେ ଆଉ ଟିକେ ଭଲ ଲାଗିବ, କାରଣ କଞ୍ଚା ଲଙ୍କାର ଗୋଟେ ସେପାରେଟ ବାସନା। ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ବାସନା ଅଲଗା ପା। ଛାତ ଉପରେ ହେଇଥିଲା ଶାଗ, ପୁରା ଛନଛନିଆ ଶାଗ ନେଇଗଲି, ସବୁ ଖରଡ଼ା ହବ। ଢିଙ୍କି କୁଟା ନାଲି ଚାଉଳ, ତା ସାଙ୍ଗରେ ଦେଖନ୍ତୁ ଗୁଣ୍ଡି ପିଆଜ। ଦେଖନ୍ତୁ ଆପଣ, ଗୁଣ୍ଡି ପିଆଜ ସବୁ ମାନେ ଦେଶୀ ଜିନିଷ ଆଉ ଘରୋଇ ଖାଦ୍ୟ। ଘରୋଇ ଖାଦ୍ୟ ଭଲ ଲାଗେ ବୋଲି ଘରୋଇ ଖାଦ୍ୟଟା ସବୁବେଳେ ଦେହ ପାଇଁ କି ବି ଭଲ। ଆମେ ଯଦି ବାହାରେ ଖାଉନୁ, ବେଳେ ବେଳେ ଖାଇଦଉଛୁ, ଆଉ ବେଳେ ବେଳେ ଇଚ୍ଛା ହେଲେ ଖାଇଦଉଛୁ। ଯାହା ଯେମିତି ହଉ। ଆଉ ମଟନ ଆଣିଲେଣି, କହିଲେ ଭେରାଇଟି ମାଛ ମିଳୁଛି, ଭେରାଇଟି। ମୁଁ ସେଠି ଭେରାଇଟି ଧରିକି ଗୋଟେ ମାଗୁର ମାଛ ଧରିକିରି ଆସିଲି। ଦେଖିବା କ'ଣ କେମିତି କ'ଣ କରୁଛନ୍ତି। ଆପଣମାନେ ତ ରୋଷେଇ ଦେଖେଇଲେ, ଦେଖିବା ଖାଇକି ଦେଖିବା କେମିତି କ'ଣ। ତରକାରୀ ଡାଲି ହେଇନି, ଖାଲି ତରକାରୀ। ହଁ ଟିକେ ଲଙ୍କାଟା ଚକଟିବା, ଲଙ୍କାଟା ଚକଟି ଦେଲେ ତାର ବାସନା। କଞ୍ଚା ଲଙ୍କାଟା ଚକଟି ଦେବା, ଚକଟି ଦେଲେ ତାର ଯୋଉ ବାସନାରେ ବଢିଆ ଲାଗିବ ଖାଇବାକୁ। ଆଉ କଞ୍ଚା ଲଙ୍କାର ବାସନା ଥାଏ ଯେ ଗଛରେ ହେଇଛି, ଆମର ଛାତ ଉପରେ ହେଇଛି। ତୋଳିକି ଆଣିକି କରିଦଉଛି, ଚକଟି ଦେଲି। ଆମ୍ବୁଲଟା ପଡ଼ିଲା, ଆମ୍ବୁଲର ବାସନା, ମାନେ ଆମ୍ବୁଲ ଖାଇଲେ ବଢିଆ ହେଇଛି, ବଢିଆ ହେଇଛି।
ଶାଗ ତ ନୁହେଁ, ଏଇଟା ଲହୁଣୀ। ଏତେ ନରମ ଶାଗ। ଫ୍ରେଶ ତୋଳା ହେଲା ସାଙ୍ଗେ ସାଙ୍ଗେ ହେଲା ଆଉ ସାଙ୍ଗେ ସାଙ୍ଗେ ହେଲା। ଆମେ ସାର ଦିଆ ଆଉ ଯୋଉ ସାରୁ ପକେଇଛ ଆହୁରି ଭଲ କରିଛ। ସାରୁଟା ପଡିଲା ପରେ ଟିକେ ଥିଲା ଯେ ଛୋଟ ଛୋଟ ସାଇଜ ସେଇଆକୁ ପକେଇଦେଲି ଆଉ। ନା ଭଲ କରିଛ। ସେ ସାରୁଟା ନିହାତି ଆବଶ୍ୟକ ଥିଲା ରାତିରେ ଆଉ। ଯାହା ଯେମିତି ହଉ, ମାନେ ଆଜି ମାଗୁର ମାଛର ଝୋଳ କଣ ବିଶ୍ୱାସ କରିବେନି, ତା ସାଙ୍ଗରେ ଢିଙ୍କି କୁଟା ନାଲି ଚାଉଳ, ଶାଗ ପଛା ନିଜ ବାଡିର, ସତ କଥା କହୁଛି। ଓ ଓ ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ। ଯଦି ଆପଣମାନେ କେତେବେଳେ କଣ ଘରେ କରନ୍ତି ମତେ ଡାକିବେ, ମୁଁ ପଳେଇବା, କିଛି ଅସୁବିଧା ପଳେଇବି। ବେଶୀ ଖାଇବିନି, ଅଳ୍ପ ଅଳ୍ପ ଖାଇବି, ଦେଇଦେବେ ଟିକେ ଖାଇଦେଇ ପଳେଇବି।